ନମସ୍କାର ଫ୍ରେଣ୍ଡ, ଆପଣ ସମସ୍ତଙ୍କୁ ତନ୍ତ୍ର ବିଦ୍ୟା ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡ, ଆପଣମାନେ ମୋତେ କମେଣ୍ଟ କରିଥିଲେ, ସାର୍ ଆମର ବାଳ ସବୁ ପାଚି ଯାଉଛି, ଆମେ ଡାଏ କଲେ ମଧ୍ୟ କମ୍ସେ କମ୍ 15-20 ଦିନ ଗଲା ପରେ ସେହି ଡାଏ ଛାଡ଼ି ଯାଉଛି, ଆଉ ଯେମିତିକୁ ସେମିତି ଧଳା ଦେଖାଯାଉଛି। ସେଥିପାଇଁ କିଛି ଗୋଟିଏ ଉପାୟ କୁହନ୍ତୁ। ତ ଫ୍ରେଣ୍ଡ, ଏହି ଉପାୟ ଆପଣମାନେ ସମସ୍ତେ କରିପାରିବେ ଏବଂ ଏହା କରିଲେ ଆପଣଙ୍କର ବାଳ ଆଉ କେବେ ମଧ୍ୟ ପାଚିବ ନାହିଁ, ଆଉ ଯାହା ପାଚିଥିବ ସେଇଟା ମଧ୍ୟ ଧୀରେ ଧୀରେ କଳା ହେବାକୁ ଲାଗିବ। ତ ଚାଲନ୍ତୁ ଫ୍ରେଣ୍ଡ, ମୁଁ ଏବେ କହୁଛି ସେହି ଚମତ୍କାରୀ ଉପାୟ। ତା ପୂର୍ବରୁ ଆପଣ ସମସ୍ତଙ୍କୁ ମୋର ଗୋଟିଏ ଅନୁରୋଧ, ଆପଣ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ଆମର ଏହି ଚ୍ୟାନେଲରେ ଅନେକ ପ୍ରକାରର ଆୟୁର୍ବେଦିକ ଚେରିମୂଲି ବିଷୟରେ ଭିଡ଼ିଓ ଅପଲୋଡ଼ ହୋଇଥାଏ। ତ ଫ୍ରେଣ୍ଡ, ଆପଣଙ୍କ ସ୍କ୍ରିନ୍ରେ ଗୋଟିଏ ଗଛ ଶୋ ହେଉଛି, ସେହି ଗଛକୁ ଆପଣମାନେ ଦେଖିଲେ ଚିହ୍ନି ପାରୁଥିବେ। ଏହି ଗଛର ନାମ ହେଉଛି କଳା ଦୁଦୁରା ଗଛ। ଏହି କଳା ଦୁଦୁରା ଗଛ ସବୁ ଜାଗାରେ ଦେଖିବା ପାଇଁ ମିଳିଥାଏ, ତେଣୁ ଏହାକୁ ଆପଣ ଖୋଜିବାକୁ ପଡ଼ିବ ନାହିଁ କି ଏହା ନ ଚିହ୍ନିଲା ବୋଲି କୌଣସି ଜିନିଷ ନାହିଁ। ତ ଫ୍ରେଣ୍ଡ, ଏଇଟାକୁ ଆପଣ ଦେଖିଲେ ହିଁ ଅତି ସହଜରେ ଚିହ୍ନି ପାରିବେ, କାରଣ ଏହା କଳା ଦେଖାଯାଇଥାଏ। ତ ଫ୍ରେଣ୍ଡ, ଆପଣ ଜାଣିଲେ କଳା ଦୁଦୁରା ଗଛ, ଏବେ ଜାଣିନିଅନ୍ତୁ ଏହାର କେଉଁ ଅଂଶକୁ ଆପଣ ବ୍ୟବହାର କରିପାରିବେ। ଦେଖନ୍ତୁ ଫ୍ରେଣ୍ଡ, ଏହାର ପତ୍ରକୁ ଆପଣ ବ୍ୟବହାର କରିପାରିବେ। ଧରିନିଅନ୍ତୁ ଆପଣଙ୍କ ମୁଣ୍ଡର ବାଳ ପାଚି ଯାଉଛି କିମ୍ବା ପାଚିବାକୁ ଲାଗୁଛି, ତାହେଲେ ଆପଣ କିଛି ପତ୍ର ନେବେ। ଦେଖନ୍ତୁ ପତ୍ରର ମାତ୍ରା ହେଲା ଆପଣଙ୍କ ମୁଣ୍ଡର ବାଳ କେତେ ଅଛି, ସେହି ହିସାବରେ ହିଁ ଆପଣ ପତ୍ର ନେବେ। ଧରିନିଅନ୍ତୁ 5, 6, 7, 8, 10 ପର୍ଯ୍ୟନ୍ତ ମଧ୍ୟ ପତ୍ର ନିଅନ୍ତୁ, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରୁଛି। କିନ୍ତୁ କିଛି ପାଣି ଫାଣି କିଛି ମିଶେଇବେ ନାହିଁ, ଖାଲି ପତ୍ରକୁ ଆପଣ ଭଲ ଭାବେ ବାଟିବେ କି ଆପଣ ଗ୍ରାଇଣ୍ଡର ଅଛି ତାହେଲେ ଗ୍ରାଇଣ୍ଡରରେ ମଧ୍ୟ ଗ୍ରାଇଣ୍ଡିଙ୍ଗ କରିଦିଅନ୍ତୁ। ତା'ପରେ ଫ୍ରେଣ୍ଡ, ସେଠୁ ରସ ବାହାର କରିନେବେ ଏବଂ ସେହି ରସକୁ ଆପଣ ନିଜ ମୁଣ୍ଡରେ ଲଗେଇବେ, ଯେଉଁ ଯେଉଁ ସ୍ଥାନରେ ଆପଣଙ୍କର ବାଳ ପାଚି ଯାଉଛି ସେହି ଜାଗାରେ ଆପଣ ଲଗେଇବେ। ଏମିତି ଭାବେ ଆପଣ କମ୍ସେ କମ୍ 15 ଦିନ ଲଗେଇବେ। ତା'ପରେ ଦେଖିବେ ଫ୍ରେଣ୍ଡ, ଆପଣଙ୍କର ଯାହା ମଧ୍ୟ ପାଚିଥିବା ବାଳ ସେସବୁ ଧୀରେ ଧୀରେ କଳା ହେବାକୁ ଲାଗିବ, ଆଉ ଭବିଷ୍ୟତରେ ମଧ୍ୟ କେବେ ହେଲେ ମଧ୍ୟ ଆପଣଙ୍କର ମୁଣ୍ଡର ବାଳ ପାଚିବ ନାହିଁ। ତ ଫ୍ରେଣ୍ଡ, ଏଇଟା ସବୁଠାରୁ ବଢ଼ିଆ, ଅତି ସହଜରେ ମଧ୍ୟ ଆପଣମାନେ ବ୍ୟବହାର କରିପାରିବେ, କିନ୍ତୁ ଏହା ରାତ୍ରି ସମୟରେ ହିଁ ଆପଣ ଲଗେଇବେ, ଆଉ ଦିନରେ ଲଗେଇବେ ନାହିଁ, ବୁଝିଲେ। ତା'ପରେ ସକାଳୁ ଧୋଇଦେଲେ ବାସ୍, ସେତିକି ଏକା।